ନମସ୍କାର ଦର୍ଶକ ବନ୍ଧୁ ଗୁଡ଼ ମର୍ଣ୍ଣିଂ ଓଡ଼ିଶା ଆଜି ତିରିଶ ଡିସେମ୍ବର ଶନିବାର ଦୁଇହଜାର ତେଇଶ ମୁଁ ଆଜି ଆପଣମାନଙ୍କ ପାଇଁ ନେଇଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛ ବଛ ଗୁରୁତ୍ୱପୂର୍ଣ୍ଣ ଖବର ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ ତେବେ ଆପଣମାନଙ୍କୁ ଅନୁରୋଧ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ ଲାଇକ୍ କରନ୍ତୁ ସେୟାର କରନ୍ତୁ କମେଣ୍ଟ ବକ୍ସରେ ଆପଣଙ୍କର ମତମତ ଦିଅନ୍ତୁ ଆମ ଚ୍ୟାନେଲ୍କୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦେବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ତେବେ ଡେରି ନ କରି ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି ଆଜିର ପ୍ରଥମ ଖବର ନୂଆ ବର୍ଷରୁ ନୂଆ ଢାଞ୍ଚାରେ ଦର୍ଶନ କେତେ ଦୂର କାମ କରିବ ଟନେଲ୍ ଭକ୍ତ ଖୋଲିବେ ଘୁମର ସୂଚନା ଅନୁସାରେ ଜାନୁଆରୀ ପହିଲାରୁ ସମ୍ପୂର୍ଣ୍ଣ ନୂଆ ଢାଞ୍ଚାରେ ଶ୍ରୀମନ୍ଦିର ସାମ୍ନାରେ ହେବ କାଳିଆ ଦର୍ଶନ ବ୍ୟବସ୍ଥା ଆଉ ରହିବନି ପୁରୁଣା ବ୍ୟାରିକେଡ଼୍

ମରିଚିକୋଟ ଛକରୁ ସିଦ୍ଧାର୍ଥ ଶୀତତାପ ନିୟନ୍ତ୍ରିତ ଟନେଲ୍ ବ୍ୟାରିକେଡ୍ରେ ପ୍ରବେଶ କରିବେ ସେଠୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଦେଇ ନବନିର୍ମିତ ସେଡ୍ରେ ସିଂହଦ୍ୱାର ଯାଏଁ ଆସିବେ যদি সেতু ঠাকুর নীতিকাঞান্তি চালু তাহলে ভক্ত মানে ব্যারিকেড ভিতরে হি রয়ে কিন্তু যেপি কৌশি প্রকার অসুবিধা ন পড়তে সেই হয়েছে পর্যাপ্ত ব্যবস্থা টনাল ভিতরে এসি লাগি অস্থায়ী টয়লাইট ও পিবা পা ঘটা ঘণ্টা ধরে ছেড়া হওয়া যন্ত্রণার মুক্তি দেওয়ার ব্যারিকেড সংলগ্ন সিটি ব্যবস্থা হয়েছে টনাল ভিতরে মোট ছটি রো অনেক সাড়ে তিন হাজার রু চারি হাজার ভক্ত রয়ে পরবর্তী খবর ওড়শার ফিরা করোনা কটকাণ বাধ্যতা মূলক হল সংগ্রহ সূচনা অনুসারে ଓଡ଼ିଶାକୁ କରୋନା କଟକଣା ଫେରିଛି ଓଡ଼ିଶା ସରକାର ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ଏ ନେଇ ସବୁ ସରକାରୀ ମେଡ଼ିକାଲ କଲେଜ ଓ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ଏଥିରେ ଲେଖାଯାଇଛି ଯଦି କରୋନା ପଜିଟିଭ୍ ବାହାରୁଛି ତେବେ ସଙ୍ଗର ଦେବା ହୋମ୍ ଆଇସୋଲେସନ୍ରେ ରହିବା ଅଧ୍ୟତାମୂଳକ ଏହି ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ଚିଠି ଲେଖିଛନ୍ତି রাজ্যের সবু সরকারি মেডিকা কলেজ সবু জেলার স্বাস্থ্য অধিকারী ভুবনে ক্যাপিটাল হসপিটাল নির্দেশক ও রাউরকেলা জেনারেল হসপিটাল নির্দেশক এই নির্দেশ আসিছি সে সরভেলা বড়াই ও টেস্টিং বি এছাড়া প্রত্যেক হসপিটালে টেস্টিং সুবিধা রক্ষা বাধ্যতামূলক করা পরবর্তী খবর করোনা আক্রান্ত পরে আরলট রাজ্যের সমস্ত মেডিকা কলেজ ও হসপিটাল চিঠি সূচনা অনুসারে করোনা আক্রান্ত সংখ্যা বড়ুথাব সজাগ রহবা নির্দেশ দেলা স্বাস্থ্য বিভাগ রাজ্যের সমস্ত মেডিকাল কলেজ হসপিটাল জনস্বাস্থ্য নির্দেশালয়ক্ষু জরুরি চিঠি সরভেলাঞ্ টেস্টিং ও প্রস্তুতি বড়াইব চিঠি নির্দেশ দিয়ে যাইছি অক্সিজেন যুক্ত বেড প্রস্তুত রাখুন এবং আক্রান্ত উপরে নজর রাখা নির্দেশ দিয়া যাইছি। এতিসহ কোভিড পজিটিভ চিহ্ন হলে ঘরোয় সঙ্গরোধের রহবা লোকক পরামর্শ দিয়া যাইছি। ଜନସାଧାରଣଙ୍କ ମଧ୍ୟରେ ସଚେତନତା ବୃଦ୍ଧି କରିବାକୁ କୁହାଯାଇଛି କୋଭିଡ଼ ଲକ୍ଷଣଯୁକ୍ତ ବରିଷ୍ଠ ନାଗରିକ ଓ ସଂକ୍ରମଣ ପ୍ରବଣକୁ ବିଶେଷ ଗୁରୁତ୍ୱ ଦିଆଯିବାକୁ ଏହି ଚିଠିରେ ଉଲ୍ଲେଖ କରାଯାଇଛି ପରବର୍ତ୍ତୀ ଖବର ଦେଶର ଝିଅଙ୍କୁ ନୂଆବର୍ଷ ଉପହାର ଦେଲେ ସରକାର ଏଣିକି ଅଧିକ ମିଳିବ ଟଙ୍କା ସୂଚନା ଅନୁସାରେ ନୂଆବର୍ଷ ପୂର୍ବରୁ ଦେଶର ଝିଅମାନଙ୍କୁ ବଡ଼ ଉପହାର ଦେଲେ ସରକାର ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ସୁକନ୍ୟା ସମୃଦ୍ଧି ଯୋଜନାର ସୁଧହାରକୁ ସରକାର ବୃଦ୍ଧି କରିଛନ୍ତି ସୁକନ୍ୟା ସମୃଦ୍ଧି ଯୋଜନାରେ ନିବେଶ କରୁଥିବା ନିବେଶକମାନଙ୍କୁ ସରକାର ନୂଆବର୍ଷରେ ଏକ ବଡ଼ ଉପହାର ଦେଇଛନ୍ତି ଦୁଇହଜାର ତେଇଶ ଚବିଶ ଆର୍ଥିକ ବର୍ଷର ଚତୁର୍ଥ ତ୍ରୟମାସିକ ପାଇଁ ଏହି ଯୋଜନାର ସୁଧହାର ଆଠ ପ୍ରତିଶତରୁ ଆଠ ଦଶମିକ ଦୁଇ ପ୍ରତିଶତକୁ ବୃଦ୍ଧି କରାଯାଇଛି ଏହା ବ୍ୟତୀତ ତିନି ବର୍ଷର କାର୍ଯ୍ୟକାଳ ସହିତ ଜମାପରେ ସୁଧ ସାତ ପ୍ରତିଶତରୁ ସାତ ଦଶମିକ ଏକ ପ୍ରତିଶତକୁ ବୃଦ୍ଧି କରାଯାଇଛି ପରବର୍ତ୍ତୀ ଖବର ଟୁ ହ୍ୱିଲର୍ସଙ୍କ ପାଇଁ ଖୁସି ଖବର ବଡ଼ ନିଷ୍ପତ୍ତି କମିବ ପେଟ୍ରୋଲ ଦର ସୂଚନା ଅନୁସାରେ ଲୋକସଭା ନିର୍ବାଚନ ପୂର୍ବରୁ ଦେଶବାସୀଙ୍କୁ ବଡ଼ ଉପହାର ଦେଇପାରନ୍ତି ମୋଦି ସରକାର ଦଶ ଟଙ୍କା କମିବାରେ ପେଟ୍ରୋଲ ଡିଜେଲ ଦର ବି ହ୍ରାସ ହେବା ସମ୍ଭାବନା ଅର୍ଥ ମନ୍ତ୍ରଣାଳୟର ଘୋଷଣାକୁ ଅପେକ୍ଷା ମିଳିଥିବା ସୂଚନା ଅନୁସାରେ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ତେଲ କମିବା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇସାରିଛି କେବଳ ଆନୁଷ୍ଠାନିକ ଘୋଷଣାକୁ ବାକି ନିର୍ବାଚନ ପୂର୍ବରୁ ପେଟ୍ରୋଲ ଦାମ୍ ଦଶ ଟଙ୍କା କମାଇ ପାରନ୍ତି କେବଳ ଏତିକି ନୁହେଁ ଡିଜେଲ ଦର ମଧ୍ୟ ହ୍ରାସ ହୋଇପାରେ গত সপ্তাহেৰে পেট্ৰ'লিয়ম মন্ত্ৰালয় অৰ্থ মন্ত্ৰালয়েৰে আলোচনা হৈছিল গত তিনি মাছ ভিতৰত সমস্ত তিনোটি পেট্ৰ'লম কম্পানী মিলিত ভাৱে অঠাইছ হাজাৰ কোটি টকাৰ লাভ কৰি গত তিনি কটৰৰে এই কম্পানী মানে মিলিতভাৱে মোট এক লক্ষ কোটি টকা লাভ কৰিছিল পেট্ৰিয়ম কম্পানীগুড়িক গোটেই লিটৰ পেট্ৰোলে বাৰটা আৰু ডিজেল পাঁচটকা লাভ নেওচোন পৰৱৰ্তী খবৰ ইতিহাস ৰচিব ইছ্ৰো লাগৰেঞ্জ পইণ্টে পহঁচিব আদিত্যলান সূচনা অনুসাৰে ଆସନ୍ତା ଜାନୁଆରୀ ଛଅରେ ଇତିହାସ ରଚିବ ଇସ୍ରୋ ଅପରାହ୍ନ ଚାରିଟାରେ ଲାଙ୍ଗ ରେଞ୍ଜ ପଏଣ୍ଟରେ ପହଞ୍ଚିବ ଆଦିତ୍ୟ ଏଲୱାନ୍ ଏ ନେଇ ସୂଚନା ଦେଇଛନ୍ତି ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ପକ୍ଷରୁ ପ୍ରେରିତ ହୋଇଥିବା ସୂର୍ଯ୍ୟ ମିଶନ୍ ଆଦିତ୍ୟ ଏଲୱାନର ସଫଳତାକୁ ଅପେକ୍ଷା କରିଛି ସାରା ବିଶ୍ୱ ଛଅ ଜାନୁଆରୀରେ ପୃଥିବୀଠାରୁ ପନ୍ଦର ଲକ୍ଷ କିଲୋମିଟର ଦୂରରେ ଅବସ୍ଥିତ ଲାଙ୍ଗ ରେଞ୍ଜ ପଏଣ୍ଟରେ ପହଞ୍ଚିବ ଗତ ଦୁଇ ସେପ୍ଟେମ୍ବରରେ ଆନ୍ଧ୍ରପ୍ରଦେଶର ଶ୍ରୀ ହରିକୋଟାସ୍ଥିତ ଛତିଶ ଧାବନ ଲଞ୍ଚ ପ୍ୟାଣ୍ଡ୍ରୁ ଉତ୍କ୍ଷେପଣ କରାଯାଇଥିଲା ଏଥିରେ ଛଅଟି ପେଲଡ଼୍ ବ୍ୟବହାର କରାଯାଇଥିଲା ଏହି ସମସ୍ତ ପେଲଡ଼୍ ନିଜ ନିଜର ଭୂମିକା ସକ୍ରିୟ ଭାବେ ନିର୍ବାହ କରୁଥିବା ସୂଚନା ମିଳିଛି ଏଲ୍ ୱାନ୍ ନିଜର ଲକ୍ଷ୍ୟ ପଥରେ ପହଞ୍ଚିବା ପରେ ଆଗାମୀ ପାଞ୍ଚ ବର୍ଷ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ପାଖରେ ହେଉଥିବା ସମସ୍ତ ଘଟଣାବଳୀ ସମ୍ବନ୍ଧରେ ତଥ୍ୟ ସଂଗ୍ରହ କରିବା ସାଙ୍ଗକୁ ତଥ୍ୟ ପ୍ରଦାନ କରିବ ପରବର୍ତ୍ତୀ ଖବର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ଼ର ଶୁଭାରମ୍ଭ ପଇସା ଅଭାବରୁ ମୋ ରାଜ୍ୟରେ କେହି କେବେ ଉତ୍ତମ ଚିକିତ୍ସାରୁ ବଞ୍ଚିତ ହେବେ ନାହିଁ ମୁଖ୍ୟମନ୍ତ୍ରୀ ସୂଚନା ଅନୁସାରେ ଶୁକ୍ରବାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ଼ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅବସରରେ ସେ କହିଛନ୍ତି ସ୍ୱାସ୍ଥ୍ୟ ସହ ବିକାଶର ଗଭୀର ସମ୍ପର୍କ ରହିଛି ଏକ ସୁସ୍ଥ ସମାଜ ହିଁ ସମୃଦ୍ଧ ଭବିଷ୍ୟତର ଭିତ୍ତି ସ୍ୱାସ୍ଥ୍ୟ କ୍ଷେତ୍ରରେ ସରକାରଙ୍କ ସବୁ କାର୍ଯ୍ୟକ୍ରମ ପଛରେ ରହିଛି ସୁସ୍ଥ ଓଡ଼ିଶା ଓ ସୁଖୀ ଓଡ଼ିଶାର ମହତ୍ଵକାଂକ୍ଷୀ ଲକ୍ଷ୍ୟ ମୋର ସ୍ୱପ୍ନ ହେଉଛି ଓଡ଼ିଶାର ସବୁ ଲୋକଙ୍କୁ ସାର୍ବଜନୀନ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ମୁଁ ଏମିତି ହିଁ ଏକ ଓଡ଼ିଶା ଚାହେଁ ଯେଉଁଠାରେ ସ୍ୱାସ୍ଥ୍ୟସେବା ଲୋକଙ୍କ ପାଇଁ ଏକ ଅଧିକାର ଏବଂ ଏହା ସବୁ ଲୋକଙ୍କ ପାଇଁ ସୁଲଭ ମୂଲ୍ୟରେ ଉପଲବ୍ଧ ହେଉଥିବ ପଇସା ପାଇଁ ମୋ ରାଜ୍ୟରେ କେହି କେବେ ଉତ୍ତମ ଚିକିତ୍ସା ସୁବିଧାରୁ ବଞ୍ଚିତ ନ ହେଉ ଏହି ଲକ୍ଷ୍ୟକୁ କାର୍ଯ୍ୟକାରୀ କରିବାକୁ ଯାଇ ଆମେ ପାଞ୍ଚ ବର୍ଷ ତଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଥିଲୁ ଏବଂ ଏହା ଓଡ଼ିଶାର ଜନସାଧାରଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାରେ ଏକ ବୈପ୍ଲବିକ ପରିବର୍ତ୍ତନ ଆଣିଥିଲା ଆମ ରାଜ୍ୟର ସବୁ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ପର୍ଯ୍ୟାୟକ୍ରମେ ସଂସ୍ପର୍ପରିତ କରାଯାଇଛି ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦେବେ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ